କଣ କି ଶୀଘ୍ର କୁହନ୍ତୁ ଦାଶରଥୀଟା ଘରେ ନାହିଁ କି? ଆଜି ତ 12 ବର୍ଷ ପୁରିଗଲା ଏପର୍ଯ୍ୟନ୍ତ ତାଙ୍କର କିଛି ଖବର ଅନ୍ତର ମିଳିଲାନି। କଣ କହିଲୁ ଖବର ମିଳିଲାନି? ଖବର ମିଳିଲାନି ନାଇଁ ମୁଁ ଭାବୁଥିଲି ଆଚ୍ଛା ମା ଦୀର୍ଘ 12 ବର୍ଷ ହେଲା ଦାସିଆର ଖୋଜ ଖବର ନାହିଁ ବୁଝିଲ ମୁଁ ଭାବୁଛି ସେ ଦାସିଆଟା ମରିଯାଏ। ନାଇଁ ମଉସା ନାଇଁ ଆପଣ ସେମିତି କୁହନ୍ତୁନି। ଯୋଉ ନାରୀ ଦୀର୍ଘ 12 ବର୍ଷ ହେଲା ତା ସ୍ୱାମୀର ଖୋଜ ଖବର ରଖିନି ଟିକେ ରଖି ସେ ସ୍ତ୍ରୀ ଏ ଗାଁରେ ସଧବା ହୋଇ ରହିବା ଅପେକ୍ଷା ବିଧବା ହୋଇଯିବା କଥା। ଆପଣ ସେମିତି କୁହନ୍ତୁନି ମଉସା ଆପଣ ସେମିତି କୁହନ୍ତୁନି। ମୁଁ ମନେ କହୁଛି ସେ ଯେଉଁଠି ତାଠୁ ନା କେହିଠି ନିଶ୍ଚୟ ଭଲରେ ଥିବେ। କାଲି ମିଟିଂରେ ପଞ୍ଚାୟତରେ ପାସ୍ ହୋଇଛି ତୋ ଭଳି ଗୋଟେ ବିଧବା ନାରୀ ସଦବା ଦେଶରେ ଆମ ଗାଁରେ ରହିପାରିବେ। ସେଇ କଥାଟା ମୁଁ ଧର୍ମାକୁ ଜଣେଇ ଦେବାକୁ ଆସିଥିଲି। ଆସୁଛି ମା। তাছাড়া নিয়ম অনুসারে ଯେଉଁ ସ୍ତ୍ରୀ 12 ବର୍ଷ ହେଲା ତା ସ୍ୱାମୀ ବିଷୟରେ କିଛି ଖବର ଜାଣିନାହିଁ ସେ ସଦାବାସରେ ରହିବ କିପରି? ସେ ସଦାବାସରେ ରହିବା ଦରକାର ନାହିଁ। ହେଲେ ମୁଁ ବିଧବା ହେବି। ମୁଁ ଗାଁରେ ପଞ୍ଚାୟତ ବସିଛି ହେଲେ ମୋ ସ୍ୱାମୀଙ୍କର ନାମ ନ ଦେଖି ମୁଁ ବିଧବା ହେବି କେମିତି? ଆଜି ସାବିତ୍ରୀ ଅମାବାସ୍ୟା এই ସାବିତ୍ରୀ ଅମାବାସ୍ୟାରେ এই ସାବିତ୍ରୀକୁ ବିଧବା ସଜାଇ ଦେବ କିଏ? କିଏ ମୋତେ ବିଧବା ଅବସ୍ଥାରେ ସଜାଇ ଦେବ? ମୁଁ ବିଧବା ହେଇଗଲି ଗାଁ ଲୋକ ଶାନ୍ତି ପାଇବେ ତାହେଲେ ଠିକ ଅଛି ଏଇ ମୁହୂର୍ତ୍ତରେ ମୁଁ ବିଧବା ହେଇଯିବି। ପଚିରେ ଦେବି ମୋ ମଥାର ସିନ୍ଦୁର ମାଗି ଦେବି ମୋ ହାତର ଟଙ୍କା ଏ ଦୁନିଆ ଦେଖିବ ସାବିତ୍ରୀର ବିଧବା ବେଶ। মতে চিনি পারল সাবিত্রী হে মো পা দাশরথী পটনায়ক স্বামী দাশরথী পটনায়ক তুমি ମୋ ସ୍ୱାମୀ ନୁହେଁ তুমি বিশ্বাস କରୁଛ? ମୋ ସ୍ୱାମୀ ଆଜିକୁ 12 ବର୍ଷ ହେଲା ଭାରତର ସୀମାତା କାଟି ଜଗିବାକୁ ଯାଇଛନ୍ତି ଏପର୍ଯ୍ୟନ୍ତ ଫେରିନାହାନ୍ତି। ତମେ ମୋ ସ୍ୱାମୀ ନୁହେଁ କଣ କହୁଛ? হরে মতে বিশ্বাস কর সাবিত্রী হরে মতে বিশ্বাস কর হরে মো তোমার সেই স্বামী দাশরথী পটনায়ক। କେମିତି ମୁଁ ବିଶ୍ୱାସ କରିବି? ମୋ ସ୍ୱାମୀ ଆଉ ତମ ଭିତରେ ଅନେକ ଅବିଶ୍ୱାସର ସଂକେତ ଗୁଡ଼ିଏ ଦେଖାଯାଉଛି। ଜୟ ଦୁନିଆ ଜୟ ମଣିଷ ବିଚିତ୍ର ସମାଜ ଏ ସମାଜରେ ସ୍ତ୍ରୀ ତା ସ୍ୱାମୀ କି ଚିହ୍ନି ପାରୁନି। ସ୍ତ୍ରୀ ପଚାରୁଛି ତମେ କିଏ? ହଁ ସାବିତ୍ରୀ ହଁ ମୁଁ ତୋର ସ୍ୱାମୀ ନୁହଁ। ପଟ୍ଟନାୟକ ତମ ସ୍ୱାମୀ ନୁହଁ। ବୀରେନ ସାଗର ମାନି ମୋ ପିଲା ଛୁଆ ନୁହନ୍ତି। ମୋ ସାବିତ୍ରୀ ଆରେ ମୋ
ପ୍ରଶ୍ନର ଉତ୍ତର ଦିଅ ସାବିତ୍ରୀ। ତଥାପି ତମ ଉପରେ ମୋର ସନ୍ଦେହ ହଉଛି, ଅବିଶ୍ୱାସ ହଉଛି। ଏ ଅଦ୍ଭୁତ ସମାଜରେ ମୁଁ ଆଜି ଏମିତି ଗୋଟେ ଓଲଟ ପାଲଟ ମଣିଷ ପାଲଟି ଯାଇଛି, ମତେ କେହି ଚିହ୍ନି ପାରୁନାହାନ୍ତି। ଆରେ ତମେ ମତେ ଚିହ୍ନିବ କେମିତି? ବହୁ ଆଶା ନେଇ ଚାଲି ଆସିଥିଲି ତୁମକୁ ଟିକେ ଦେଖିବି ବୋଲି, କିନ୍ତୁ କିନ୍ତୁ ତମେ ମତେ ଚିହ୍ନି ପାରୁନ ସାବିତ୍ରୀ। ଠିକ ଅଛି ସାବିତ୍ରୀ, ଠିକ ଅଛି, ମୁଁ ତୁମକୁ ଶେଷ ଥର ପାଇଁ ଗୋଟିଏ ସମାଜ ଆଉ ସେଥିରେ ତମର ଅବିଶ୍ୱାସ ହୁଏ, ତାହେଲେ ମୁଁ ଚାଲିଯିବି ସାବିତ୍ରୀ ମୋର ସେଇ ଅଜଣା ରାଇଜକୁ। ଆଚ୍ଛା ସାବିତ୍ରୀ, ତମେ ଯଦି ପ୍ରକୃତରେ ପ୍ରତିବଦ୍ଧ ସ୍ତ୍ରୀ ହୋଇଥିବ ତାହେଲେ ମତେ ଠିକ ବୁଝିପାରିବ। ମନେ ପକାଅ ସାବିତ୍ରୀ, ଆରେ ମନେ ପକାଅ ଯେତେବେଳେ ଦଶରଥୀ ପଟ୍ଟାଏ ତା ସ୍ତ୍ରୀ ତଥା ବାସରାତି କରୁଥାଏ, ଡାହାଣଗଡ଼ ଜଙ୍ଗଲ ଉପରେ ଏକ ଆଠଣି ସାଇଡର କରାଯାଗ ଥିଲା। ଉତ୍ତର ଦିଅ ସାବିତ୍ରୀ, ମୋ ପ୍ରଶ୍ନର ଉତ୍ତର ଦିଅ। ସବୁ ମନେ ପଡୁଥିଲା ସାବିତ୍ରୀ, ସବୁ ମନେ ପଡୁଥିଲା। ନଈର ପ୍ରଖର ସୁଅରେ ଭାସି ଯାଉଥିବା ଭଙ୍ଗା ନାଳ, ନାଉରି ନଥିବା ନାଟିଏ ମୁଁ ନା କୂଳକୁ ଯାଇପାରୁଛି ନା ଗଣ୍ଡ ଭିତରକୁ ବସି ପାରୁଛି। ଏତେ ଦିନ ପରେ ଆଜି ତମେ ଘରକୁ ଫେରି ଆସିଛ, ପିଲାମାନେ ତମକୁ ଦେଖିଲେ ବହୁତ ଖୁସି ହେଇଯିବ। ଆରେ ଆଉ ସାବିତ୍ରୀ, ବର୍ତ୍ତମାନ ମୋ ପିଲା ଛୁଆକୁ ଡାକିବା ଦରକାର ନାହିଁ ସାବିତ୍ରୀ। ହେଲେ କାହିଁକି? ସେ ଅନେକ କଥା ସାବିତ୍ରୀ, ସେ ଅନେକ କଥା। ଖାଲି ତମେ ଏତିକି ଜାଣ ଏ ଦାଶରଥୀ ପଟ୍ଟନାୟକଟା ବଞ୍ଚିଛି। ମାନେ ଏହା ପରିଚୟ ଜାଣିବା ପୂର୍ବରୁ ମୁଁ ସେମାନଙ୍କୁ ଟିକେ ଦେଖି ଚାଲିଯିବି। ନା, ତମେ ଏତେ ଦିନ ପରେ ଯେତେବେଳେ ଏଇ ଘରକୁ ଆସିଛ, ତମେ କୁଆଡେ ଯିବନି, ତମେ ଏଇଠି ରହିବ। ହେ ସାବିତ୍ରୀ, ନାଇଁ ସାବିତ୍ରୀ, ଆରେ ମୁଁ ସେମାନଙ୍କୁ ଟିକେ ଦେଖିକି ଚାଲିଯିବି। ଏଇ କଣ ହେଇଛି ମତେ କୁହ। ହେ ସାବିତ୍ରୀ, ଆରେ ଶୁଣିବ, ସେ ଅତୀତର ଇତିହାସ ତାକୁ ଶୁଣିବ। ଆରେ ଶୁଣ, ମୁଁ ସେଦିନ ସୀମାନ୍ତ ଘାଟିରେ ଅସ୍ତ୍ର ଧରି ଜାଗ୍ରତ ହୋଇ ରହିଥାଏ। ସମୟ ଠିକ ରାତି 12ଟା। ହଠାତ୍ 5 ଜଣ ସନ୍ତ୍ରାସବାଦୀ ଗୋଟେ ସୁନ୍ଦରୀ ଝିଅକୁ ଟେକି ଆଣି ମୋ ବାରମ୍ବାର ଗଣଧର୍ଷଣ କଲେ। ହେ ଭଗବାନ! ଏ ସାବିତ୍ରୀ, ଆରେ ଏହା ଦେଖି ମଧ୍ୟ ମୁଁ ଚୁପ ହୋଇ ରହିଥିଲି। କାହିଁକି ଜାଣିଛ? କାହିଁକି? ଆମେ ସେମାନଙ୍କ ବିରୁଦ୍ଧରେ କଥା କହିବାର ସାହସ ଶେଷରେ ସେ ସନ୍ତ୍ରାସବାଦୀ ମାନେ ସେ ଝିଅଟାକୁ ଏକୁଟିଆ ଛାଡ଼ି ଦେଇ ସେଠାର ଚାଲିଗଲେ ସାବିତ୍ରୀ, ଚାଲିଗଲେ। ସେ ଝିଅଟା କଣ କଲା ଜାଣିଛ? କଣ କଲା ସେ ଝିଅ? ତା ପରଦିନ ଥାନାରେ ଏକ ମହିଳା ରେପ୍ କେସ୍ ଏତଲା ଦେଲା। ଆଉ ମତେ ସଜା ହେଇଗଲା ସାବିତ୍ରୀ, 12 ବର୍ଷ ସଜା। ଆଉ ଆଜି ସାବିତ୍ରୀ ବ୍ରତରେ ମୁଁ ଯେତେବେଳେ ମୋ ଘରକୁ ଫେରୁଛି, ମୁଁ ଦେଖୁଛି ମୋ ସ୍ତ୍ରୀର ବିଧବା ବେଶ। ସାବିତ୍ରୀ,
ପିଲାମାନେ ମୋ ପରିଚୟ ଜାଣିଲେ ମତେ ଗୋଟେ ଚରିତ୍ର ହେଲା ବୋଲି କହିବେ ସାବିତ୍ରୀ, ଗୋଟେ ଚରିତ୍ର ହେଲା ବୋଲି କହିବେ। তুমি ସେମିତି କହୁଛି କି? ଭାଉଜ ଭାଉଜ ଏ ଭାଉଜ ଏଇ ନିଅ ଶାଢ଼ୀ ଶଙ୍ଖା ସିନ୍ଦୁର ଆମ ରାମ ମନ୍ଦିରରେ ପୂଜା କରି ପିନ୍ଧି ନେବ। ଆଜି ପରା ସାବିତ୍ରୀ ଅମାବାସ୍ୟା। ଠିକ ଅଛି। ଦେଖି ଭାଉଜ ପରମା ମୁଁ ଜଣେ ଗରିବ ଭିକାରୀଟେ ବାବୁ। ଆଜି ସାବିତ୍ରୀ ମତରେ ମାଙ୍କ ପାଖକୁ ଆସିଥିଲି କିଛି ଭିକ୍ଷା ଦେଲ ନାହିଁ ବାବୁ। ହେଲେ ତମେ ମୋ ନାଁ ଜାଣିଲ କେମିତି? ବାବୁ ରକ୍ତ କେବେ ରକ୍ତକୁ ଭୁଲି ପାରିବ ବାବୁ? ମାନେ ମାନେ କଥା କଣ କି ବାବୁ, ଆପଣ ଜଣେ ମଣିଷ ଆଉ ମୁଁ ବି ଜଣେ ମଣିଷ। ତେଣୁ ଆପଣଙ୍କ ମୁହଁରେ ମୋ ଭାଇ ଧର୍ମାର ମୁହଁଟା ଦେଖିଦେଲି। ଧରମା ତେଣୁ ତେଣୁ ବାବୁ ଧର୍ମା ବୋଲି ଡାକିଦେଲି। ମତେ କ୍ଷମା କରିବେ ବାବୁ, ମତେ କ୍ଷମା କରିଦେବେ। ଏ ବୁଢା କାଳରେ ବାର ଦ୍ୱାର ବୋଲି ବୋଲି ଭାରି କଷ୍ଟ ହେଉଛି ବାବୁ, ଭାରି କଷ୍ଟ ହେଉଛି। ଯଦି ଆପଣ କିଛି ନ ଭାବତେ ତାହେଲେ ଆପଣଙ୍କୁ ଗୋଟେ କଥା ପଚାରନ୍ତି ବାବୁ। କଣ ପଚାରିବାର ଅଛି ପଚାରନ୍ତୁ, ଏଥିରେ ଭାବିବାର କଣ ଅଛି? ବାବୁ ଆଜ୍ଞା ଆପଣଙ୍କ ଘରେ ମତେ ଚାକର କରି ରଖିବେ ବାବୁ। ଅଧର୍ମ এই ଲୋକଟା ଆମ ଘରେ ଏଇ କାମ ଧନ୍ଦା କଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ ମୋ ବଡ଼ ଭାଇ ଦାଶରଥୀ ପଟ୍ଟନାୟକ ଆଜକୁ 12 ବର୍ଷ ହେଲା ଯାଇଛନ୍ତି ଯେ ଯାଇଛନ୍ତି। ଆଉ ତାପରେ ଏ ଘରର ସବୁ ଦାୟିତ୍ୱ ମୋ ଭାଉଜଙ୍କର। ତେଣୁ ମୋ ଭାଉଜ ଯେତେବେଳେ ରାଜି ତମେ ଏ ଘରେ ନିଶ୍ଚୟ ରହିବ, ନିଶ୍ଚୟ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଟଙ୍କା ଖର୍ଚ୍ଚ କରି ନିଯୁକ୍ତି ପତ୍ରରେ ବିଜ୍ଞାପନ ଦେଇଛି। ବୁଝିଲୁ ନା, ତୁ ଟିକେ ସମ୍ଭାଳି ଯା। ଦେଖିବୁ ମୋ ଦୁଆରେ 10-10ଟା ସାରେ ଲାଇନ ଲଗେଇବି। କରିବେ ମାନେ ଯା କଥା ଗୁଡାକ ବାଗେଇ ସାଗେଇ କହୁନୁ। କଥା ଗୁଡାକ କାହିଁକି ଟିଉସନ ପଢୁଛୁ, ବୁଝିଲୁ? ଟିଉସନ ପଢୁଛୁ, ଭାରି ଟିଉସନ ପଢୁଛୁ। ଟିଉସନ ପଢିଲୁ ଖାଇବୁ କଣ ପାଇଁ? ଖାଇବୁ କଣ ତୋର ଭଲ ପାଠ ହେଲା ବୋଲି ବିଷ ଖାଇବୁ ନା କଣ? ବୁଝିଲୁ ମା, ତତେ ଯଦି 10-10ଟା ସାରେ କରିବେ ମାନେ ଟିଉସନ କରିବେ, ତୁ ତାହେଲେ ଫାର୍ଷ୍ଟ କ୍ଲାସରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବୁ। ଆଉ ତାପରେ କଣ କରିବି ଜାଣିଛୁ? ଖାଇ ଧରି କାଳୀ ମନ୍ଦିରରେ ଭିକ ମାଗିବି। ବୁଝିଲୁ? ଆସ
ଆଚ୍ଛା ଏଇଟା ବହୁ ରୂପେ ପାତାଳ ସିଂ ବାବୁଙ୍କ ଘର ତ କଣ ହେଲା? ମୁଁ ନିଜେ ବହୁ ରୂପେ ପାତାଳ ସିଂହ। ଆପଣ ଆଜ୍ଞା ନମସ୍କାର ତ ହାତ କରୁ ଦେ ହାତେ ହେଇଯା। ମୁଁ ସେମିତି କିଛି ଗ୍ୟାସ୍ ହେବାକୁ ଆସିନି ମାନେ ମାନେ ଗ୍ୟାସ୍ ଗୋଟାଏ ଲମ୍ବା ଗାର ମାନେ ମୁଁ ଆପଣଙ୍କୁ ଗ୍ୟାସରେ ନମସ୍କାର କଲି ଆପଣ ମତେ ଗ୍ୟାସରେ ଆଶୀର୍ବାଦ କରି କହିଲେ ହାତକୁ ଗ୍ୟାସ ହେଇଯା କିନ୍ତୁ ମୁଁ ସେମିତି କିଛି ହେବାକୁ ଆସିନି ନିଯୁକ୍ତି ଖବରରେ ବିଜ୍ଞାପନ ପଡେ ତାହେଲେ ଇଣ୍ଟରଭ୍ୟୁ ଦବାକୁ ଆସିଛନ୍ତି ସେଇଆ ନା? ମୋ ନାଁ କଣ? ମୋ ନା ମାଇ ଛେଳି ଦକ୍ଷିଣ କବାଟ ସେଇ ଦକ୍ଷିଣ କବାଟ। ଆଜ୍ଞା ସମ୍ଭାଳି ଯା। ଆଜ୍ଞା ତୋ ନା ମାଇଛେ, ଆଜ୍ଞା ମୋ ଝିଅ ନା ଟେଣ୍ଟି। ଆଉ ମୋ ନା କଣ ଜାଣିଛ? ବାବୁ ରୁପି ଏଣ୍ଡୁଅ। ଆରେ ଘରେ ଚିଡ଼ିଆ ଖେନା ଖୋଲା ହବ ଆଉ। ଇଏ ଆଜ୍ଞା ଇଏ କଣ ଆପଣଙ୍କ ଗ୍ୟାସ୍ ମାନେ ଝିଅ ହଇଓ ତମେ ମୋ ସଙ୍ଗେ କଥା ଭାଷା କରୁଛ, ମୋ ଝିଅ ଉପରେ କାହିଁକି ଆଖି ପକଉଛ? ନାହିଁ ମାନେ ତମ ଝିଅ ନା ତମ ଝିଅର ଭାରି କଣ୍ଠସ୍ୱର ଭାରି ସୁମଧୁର ହଇଓ ଏଭଳିଆ କଥାବାର୍ତ୍ତା କଣ କରୁଛ? ତମ ଝିଅର କଣ୍ଠସ୍ୱର ସୁମଧୁର ତ ସେଇଥିପାଇଁ କହିଦେଲି ଆଚ୍ଛା ତମ ବାପାଙ୍କ ନାଁ କଣ? ମୋ ବାପାଙ୍କ ନା ହରିୟାଣା ବୋଦା କଥା କଣ କି ନା ହରିୟାଣା ବୁଦା, ହଁ ତମ ନା ଉଡିଶା ମାଇ ଛେଳି। ବୁଝିଲ? ଏ ଛଳାଏ ଘର ପୁରା ବର୍ବାଦ ହେଇଯିବ। କଥା କଣ କି ମୁଁ ଆଉ ମୋ ବାପା ଦୁଇଟା ମିଶି ଏ ସମସ୍ତଙ୍କ ବାଡିରେ ଗ୍ୟାସ କରୁଥିଲି ତ ସେଇଥିପାଇଁ ମୋ ବାପା ନା ବଦା ଆଉ ମୋ ନା ଓଡିଶା ମାଇ ଆଚ୍ଛା ତମେ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛ। ଆଚ୍ଛା ତମେ କୋଉ କୋଉ ବିଷୟ ପଢେଇବ? ସବୁ ଜାଣିଛି ଆଜ୍ଞା ସବୁ ଜାଣିଛି ଗଣିତ ବିଜ୍ଞାନ ଇତିହାସ ସାମାଜିକ ପ୍ରେମ ପାଠ ସବୁ ଆଜ୍ଞା ସମ୍ଭାଳି ଯା, ସମ୍ଭାଳି ଯା। ଆଉ କୋଉ ପାଠ ପଢିବୁ? ଏଇଟା କି ପାଠ? ଜାଣିଛି ସେ ପାଠଟା ବି ଜାଣିଛି ସେଇ ପାଠଟା ହଉଛି ଇତିହାସର ଗୋଟାଏ ଗ୍ୟାସ ଛଡ଼ା 9 ବର୍ଷର ପରା ମୁଁ ପିଜି କରିଛି ଆଚ୍ଛା ଠିକ ଅଛି। ସାର୍ ତମେ ମଝିକୁ କର ମାନେ ଟିଉସନ କର। ମତେ ଯାଇକିରି କହିବାକୁ ପଡିବ ନିଯୁକ୍ତି ଅଫିସରେ ପୋଷ୍ଟ ଫିଲଅପ। ଆଜ୍ଞା ଟିକେ ଶୁଣନ୍ତୁ ପୁଣି କଣ ହେଲା? ଆପଣ ବଜାରକୁ ଯାଉଛନ୍ତି ଆସିଲା ବେଳେ ଗୋଟାଏ ବହି ନେଇକି ଆସିବେ ସେଇଟା କି ବହି? ସେଇଟା ହଉଛି ଲଭାରତ ବୁକ ସେଇଟା କଣ ମୋ ଝିଅ ପାଖରେ ନାହିଁ କି? ସେ ବହିଟା ଏବେ ବଜାରକୁ ନୂଆ ଆସିଛି ସେ ବହିଟା ପଢିଲେ ତମ ଝିଅର ଇଂଲିଶ ଗ୍ରାମାର ପୁରା ଭଲ ଆଚ୍ଛା ବାପା ମୋର ଜମା ମନରେ ରହୁନି। ସେ ବହିଟା ଟିକେ କାଗଜରେ ବାପା ଲେଖିଦେ, ମୁଁ ସେ ବଜାରରୁ ଆସିଲା ଆସି ନେଇକିରି ଆସିବି। ଏଇ ନିଅ ଆଚ୍ଛା ସାର୍ ମଝିକୁ ବାଦେଇକିରି କରିବ ପୁରା ବାଦେଇ ମାନେ ଟିଉସନ ମୋ ଝିଅଟା କୋଳ ବୟସର ଝିଅଟା ପୁରା ଟିପୁକୁଳା ମାରିଦେଲେ ଫାଟିଯିବ। ଥାନରେ ଥାନରେ ବାଦେଇବନି। ମୁଁ ଆସୁଛି।